ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବାତ୍ୟା ପୂର୍ବରୁ ବା ବାତ୍ୟା ବେଳେ ବା ବାତ୍ୟା ପରେ କ'ଣ କରିବେ ଆଉ କେମିତି ନିଜକୁ ସୁରକ୍ଷିତ ରଖିବେ କାରଣ ଆପଣ ପ୍ରଥମରୁ ନ ଡରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ହିଁ ଶୁଣନ୍ତୁ କାରଣ ବାତ୍ୟା ଆମ ଓଡ଼ିଶା ପାଇଁ ପ୍ରଥମ ନୁହଁ ବହୁତ ବଡ଼ ବଡ଼ ବାତ୍ୟା ଅଲରେଡ଼ି ଓଡ଼ିଶା ଦେଖିସାରିଛି ସାଧାରଣତଃ ଆମେ କହିବା ପ୍ରାକୃତିକ ବିପର୍ଯ୍ୟୟ ତଥା ବାତ୍ୟା ସମୟରେ ଲୋକ ଭୟଭୀତ ହୋଇଯାଆନ୍ତି ଆତଙ୍କିତ ଅଧୈର୍ଯ୍ୟ ହୋଇପଡ଼ନ୍ତି ଏମିତି ହେବା ଦ୍ୱାରା ଆପଣ ଅଧିକ କ୍ଷତି ସହିପାରନ୍ତି ତେବେ ବାତ୍ୟା ସମୟରେ କେମିତି ଆପଣ କ'ଣ କରିବେ କେଉଁ ଦିଗ ପ୍ରତି ସତର୍କ ହେବେ ତାହା ଜାଣିବା ନିହାତି ଜରୁରୀ ସରକାରଙ୍କ ତରଫରୁ ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି ଯେଉଁଟା ମାନେ ମାଇକି ଦ୍ଵାରା ଆଲାଉନ୍ସ ମଧ୍ୟ କରାଯାଉଛି ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ ବାତ୍ୟା ପୂର୍ବରୁ ଜରୁରୀକାଳୀନ କାଗଜପତ୍ରକୁ ଆପଣ ସୁରକ୍ଷିତ ଭାବରେ ରଖନ୍ତୁ ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ ଆବଶ୍ୟକ ଅନୁସାରେ ବା ଅର୍ଥାତ୍ ଦୁଇ ତିନି ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖନ୍ତୁ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ରଖନ୍ତୁ ଘରେ ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି ତାଙ୍କର ପିଇବା ପାଣି ଖାଦ୍ୟ ସାମଗ୍ରୀ ମଧ୍ୟ କିଣିକି ରଖନ୍ତୁ ପାଖରେ ଶୁଖିଲା

ବାତ୍ୟା କିମ୍ବା ବର୍ଷା ସମୟରେ ଘରୁ ବିଲକୁଲ ବି ବାହାରନ୍ତୁ ନାହିଁ ବାତ୍ୟା ବା ଭାରି ବର୍ଷା ସମୟରେ ଆପଣ ଆପଣଙ୍କ ପିଲାଙ୍କୁ ନିଜ ପାଖରେ ହିଁ ରଖନ୍ତୁ ବାତ୍ୟାକୁ ନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ମଧ୍ୟ ଅଲଗା ଲୋକଙ୍କୁ ମଧ୍ୟ ଦିଅନ୍ତୁ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି ତେବେ ଛୋଟ ଛୋଟ ଗଳିକନ୍ଦି ରାସ୍ତାରେ ଜମା ବି ପଶନ୍ତୁ ନାହିଁ ବାତ୍ୟା ସମୟରେ ବାହାରକୁ ନ ଯିବା ପାଇଁ ଚେଷ୍ଟା କରନ୍ତୁ କାରଣ ବାହାରେ ଗଛ ଇଲେକ୍ଟ୍ରି ଖୁଣ୍ଟି ପଡ଼ିବାର ଆଶଙ୍କା ରହିଛି ଏହି ସମୟରେ ମୋବାଇଲ୍ ଚାର୍ଜ ରଖନ୍ତୁ କାରଣ ଦୂରରେ ରହୁଥିବା ଆପଣଙ୍କ ପ୍ରିୟଜନ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ ତେଣୁ ନିଜର ফোন চার্জ রাখতু এই গোটে কথা কৌচি বাত্যাপরে আপনার কম করবে বাত্যাপরে বি সঙ্গে সঙ্গে ঘর কারণ আপনার মন মানে অস্থির হব না বাত্যা হল বাহার কোণ হয়েছি না আমি টিকিট দেখে আসবা কিন্তু সেইটা টোটালি সতর্ক কারণ বহু প্রকার ইলেকট্রিক খুঁট গড়ি থাকে তার ছাড়ি যাই থাকে মানে অসুবিধা থাকে তেমন আপনার যদি দ্বারা আপনার ছোট বি জমা বাহার ସାଧାରଣତଃ ବାତ୍ୟା ପରେ ବାହାରେ ମଧ୍ୟ କହିପାରିବା ଯେହେତୁ ପାଣି ଅଧିକା ଆସିଯାଏ ସାପ ଅନ୍ୟାନ୍ୟ ସରିସୃପ ଅଲଗା ମାନେ ବିଷାକ୍ତ ଯେଉଁମାନେ ରହିଛନ୍ତି ଜୀବଜନ୍ତୁ ମଧ୍ୟ ବୁଲିଥାନ୍ତି ତେଣୁ ବାହାରକୁ ଗଲେ ଆପଣ ପୁରା ଧ୍ୟାନର ସହିତ ଯାଆନ୍ତୁ କିଛି ସମୟ ପାଇଁ ବାହାରକୁ ନ ଯିବା ହିଁ ବହୁତ ଭଲ সরকার আজি যেটা জেনেট্রে যদি আপনার ঘরে অলগা কোশি মানে ইউজ করু নিশ্চিত ভাবে জেটর কু সত্যি সকাল ছুটু সন্ধ্যা ছটা পর্যন্ত কোশেষ অন করু না কি জেটর সহি তেমন নিশ্চিত ভাবে সরকার যা কৌর রুল রেগুলেশন যা রয়েছে নিমান মানিকি চলতু বাত্যা তো নিশ্চিত ঠিক কথা কিন্তু ওড়শা প্রথম বাত্যা এটা দেখিনি বহু বড় বড় বাত্যা দেখি সারি তেমন আপনার ন ডরি সাাম করবো কারণ ওই উনিশশো অনত্বত মশা ভেলা বাত্যা অবস্থায় না কারণ আমার ওড়শা বহু আগুক যাইসারি তেমন আমি দ্বিপাদ যেহেতু আগুক যাইসারিচে সেই অনুসারে আমি স্ট্রং হওয়া না নিশ্চিত ভাবে আশা আপনার ভিডিও ঠিকঠাক যদি ভালো নিশ্চিত ভাবে বাত্যার অপডেট বিদ্যালয় চ্যানেল সবসক্রাইব করা রুচি নমস্কার